କିଏ ତା ବେଟା ଏଟା କିଏ ତା ବେ ସେଇଟା ଦେ ସେଇଟା ଧରିବ ପ୍ରାୟ ନା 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 ସେଟା ତ କାଚଟା ଏଟା କିଏ ଟା ବେଟା ରିମୋଟଟା ଧରିକି ଚିପିବ ଏଟା କିଏ ଟା ବେ ଆମେ ନୂଆ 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 ଛୁଆ କିଏ ବେ ଏଟା ଗୋଟେ ଏଟା ନୂଆ ଛୁଆ କିଏ ବେ ଏଟା ନୂଆ ଛୁଆ କିଏ ବେ ହଇ ଏ ଗୁଗା ହେଇଛି ନା ଗୁଗା ତ ନା ସେ ଗୁଗା ତ ମୁଁ ହେଇଛି ମୁଁ ହେଇଛି ଅଲଗା କିଏ ଆଉ ଦେଖିବା ମାଛ ଦେଖିବା ଏଇ ଆ ଦେଖିବା ମାଛ ଦେଖିବା ଶୁଣ ଆ ଦେଖିବା ଆ ହେଇ ଦେ ଦେ କେତେ ମାଛ ଏ ବାବାରେ ମାଛ କେତେ ମାଛ ବି ଜାଣିପାରୁନୁ କେତେ ମାଛ ଦେଖ କେତେ ମାଛ ଗୋଟେ ଛୁଟି ଅଛି ନା ତୁ ବଡ଼ ବା କେତେଟା କଣଲୁ ଆଠଟା ଆଉ ଗୋଟେ ଛୁଟିଆଟେ ଅଛି ନା ଗାଁର ଗଛ ଲତା ସେଟା ତ ଭଲ ପ୍ରାକୃତିକ ପରିବେଶ ଗଡ଼ିଆ ଗାଈ ଗୋରୁ ଗଛ ଲତା ଗାଁର ଆଉ ତାଠୁ ଆଉ ଭଲ ଜିନିଷ କେଉଁଠି ମିଳିବ ମୋତେ ଗାଁ ଭଲ ଲାଗେ ଗାଁ ଭଲ ଲାଗେ ନା ବଜାର ଭଲ ଲାଗେ ନା ବଜାର ସେ ଭିତରେ ଥିବୁ ଜୟ ଜଗନ୍ନାଥ ବଂଶାଇ ରାମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀକେ ଜୟ ଆପଣ ସବୁ କେମିତି ଅଛନ୍ତି ଭଲରେ ଥାନ୍ତୁ ସୁଖରେ ଥାନ୍ତୁ ଶାନ୍ତିରେ ଥାନ୍ତୁ ହସୁଥାନ୍ତୁ ଆଉ ହସାଉଥାନ୍ତୁ ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଆଜି ତ ରବିବାର ଆଜି ରୋଷେଇ କରିସାରିଲିଣି
ଅଲରେଡ଼ି 1:30 ହେଇଗଲାଣି, କିନ୍ତୁ ହଠାତ୍ ଆମର ଗୋଟେ ଗୋଟେ ଜାଗାକୁ ଯିବାର ଥିଲା, ସେଇଟା ଭୁଲି ଯାଇଥିଲୁ ଆମେ। ଜାଣିଥିବେ ତ କେତେ ବ୍ୟସ୍ତ ରହୁଛୁ ଆମେ, ଯେହେତୁ ବିଜନେସ୍ ଭୁଲି ଯାଇଥିଲୁ, ମନେ ପଡ଼ିଗଲା। ତେଣୁ ରୋଷେଇ ଯାହା ବି ହଉ ଦେଖାଯାଉ କ'ଣ ହେଉଛି। ଆଜି ତ ମୋର ଆମ ବାପ ଘର ସାଇଡ଼ରୁ ସବୁ ଆସିବେ, ସନ୍ଧ୍ୟାବେଳକୁ ସେମାନଙ୍କୁ ମୁଁ ଆପଣଙ୍କୁ ଗେଟ୍ ଟୁଗେଦର୍ କରେଇବି। ତା'ପରେ ତା'ର ଏବେ ଚାଲନ୍ତୁ ଆମେ ଯିବା, ମାନେ ମୁଁ କେଉଁଠିକି ଯାଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ମୁଁ କେଉଁ ଜାଗା ଯାଉଛି ଆପଣମାନେ ଠିକ୍ସେ ଜାଣିପାରିବେ। ମଝିରେ ଆମର ଶ୍ରୀ ଶ୍ରୀ ଠାକୁରଙ୍କ ପର୍ଯ୍ୟନ୍ତ ବଡ଼ ମା, ଏଠି ଆମର ବାବା ଦାଦା, ଏଠି ଆମର ବାବା ଗାଁ, ଦେଖନ୍ତୁ ଏଠି ଆମର ବାବା ଗାଁ। ଦେଖନ୍ତୁ ଏଟା ହେଉଛି ସତସଙ୍ଗ ବିହାର, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖୁଛି। ସାଗର କାଇଁ ନାହିଁ ନାହିଁ ମାନେ ପଢ଼ତେ ସିଏ ପାଠୁଡି ପାଠ ପଢ଼ୁଛି କିସେ ପଢ଼ୁଛି ଆଉ ବିହାର ବିହାର ଗୋରୁ କୋଡି ଲେ ଲେ ଭାଇ ବମ୍ବେ ଛ ଏନା ନିଅ ଆଉ ଇଷ୍ଟମୁତି ସଗରେ ଗୋଟେ ଭିଡିଓ ଛାଡ ଦେଲେ ବଢିଆ ଆଜ୍ଞା ଗୋଟେ ଚ୍ୟାନେଲଟା ଗୋଟେ ଖୁଲିଛି ଚ୍ୟାନେଲଟା ଗୋଟେ ଖୁଲିଛି ଆପଣ ଖୁଲୁଛନ୍ତି ଆଜ୍ଞା ସତ ଆଜ୍ଞା ଏଟା କୋ ରେକର୍ଡିଂ କରୁଛନ୍ତି ଆଜ୍ଞା ଆଜିର ଏଇ ଆନନ୍ଦ ବଜାରକୁ ନା କ'ଣ ହଁ ଚ୍ୟାନେଲ ଛାଡ଼ିବି ଜଗା ଭାଇ ଜୟ ଗୁରୁ ଲାଇନ୍ ଗୁଡ଼ା ସବୁ ଠିକ୍ କରିଦେଇଛି ନା ଲାଇନ୍ ହଁ ବେଚାଳିଶ ଫ୍ୟାନ୍ଟା ଦେ ଏଇଟା ଭିଡ଼ିଓ କରିଦେଇଛୁ ସବୁଆଡ଼େ ଗରମ କେଣେ କମ ନାହିଁ ଏକା ସଂକ୍ରାନ୍ତି ଘର ଟିକେ ଗରମ କମ ହଁ କମ ଥିଲା
ନୂଆ ମେହମାନ ଆମକୁ କିଆ ହେଇଛି ରେ ହେଇ ବାପା ହେଇଥିଲ ହେଇଥିଲ ଓ ଜ୍ୱର ହେଇଛି ଜ୍ୱର ହେଇଛି ଦାଦା ହେଇଛି ଜ୍ୱର ହେଇଯାଇଛି ଏଇଟା ଛତେ ସରୁଛି ଯାହା ତ ମୁଁ ଆପଣଙ୍କୁ ସେତେବେଳେ ଯାହା ଆପଣଙ୍କ ସହ କଥା ହେଇଥିଲା କଥା ହେଇନାହିଁ ଆମେ କୁଆଡ଼େ ଯାଇଥିଲୁ ମୁଁ ଆପଣଙ୍କୁ କହିଦେଉଛୁ ସତସଙ୍ଗ ବିହାର ଯାଇଥିଲୁ ସେଠି ଆନ୍ଦ ବଜାର ଯେମିତି ପୁରୀର ଆନ୍ଦ ବଜାରରେ ଅଭଡ଼ା ଦିଆଯାଏ ସେମିତି ଆମର ଏଇ ସତସଙ୍ଗ ବିହାରରେ ଆନ୍ଦ ବଜାରରେ ପ୍ରସାଦ ଦିଆ ହେଉଥିଲା ଗୋଟେ ଗୁରୁ ଭାଇ ମାନେ ପ୍ରତ୍ୟେକ ମାସ ରବିବାରର ପ୍ରଥମ ରବିବାରର ମାନେ ପ୍ରସାଦ ଦେଉଛନ୍ତି ସେ ଆମକୁ ଡକେଇଥିଲେ ଆମେ ଯାଇଥିଲୁ ତା'ପରେ ପ୍ରସାଦ ଖାଇକି ଆସିକି ଟିକେ ରେଷ୍ଟ ନେଇଥିଲୁ ତା'ପରେ ପୁଣି ମାର୍କେଟ ଯାଇଥିଲୁ ମାର୍କେଟରୁ କିଛି ଜିନିଷ କିଣିବାର ଥିଲା କ'ଣ ଆଣିଛି ମୁଁ ଆପଣଙ୍କୁ କହୁଛି ତାହେଲେ ଚାଲନ୍ତୁ ଦେଖିବା କ'ଣ ମୁଁ ଆଣିଛି ମାର୍କେଟରୁ ଏଇଟା ମୁଁ ଜିନିଷ ଆଣିଛି ଦେଖନ୍ତୁ ଛୋଟ ପିଲା ପାଇଁ ଡ୍ରେସ୍ଟି ଆଣିଛି ସେଟା ଆପଣଙ୍କୁ କହିଛି ସେ ଆମ ଘରକୁ ପ୍ରଥମ ଥର ଆସିଛି ତେଣୁ ତାଙ୍କର ତ ତାଙ୍କ ନୂଆ ଡ୍ରେସ୍ ଦେବାର ହିଁ ହେଉଛି ପିସି ମୁଁ ହେମି ତେଣୁ ତା ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ କାଲି ସୋମବାର ହାଟ ଅଛି ଆମେ ଯାଇପାରିବୁନି ସେମାନେ ପରଦିନ ସକାଳେ ପଳାଇବେ କି କ'ଣ ତା'ପରେ ସେଥିପାଇଁ ଆମେ ଆଜି ନେଇ ଆସିଲୁ ଏଇଟା ଆଣିଲି ଏଇଟା ପଡ଼ିଥିଲା ଛୋଟ ପିଲାଙ୍କର ବହୁତ ମାନେ ପଇସା ଏହା 650 ଟଙ୍କା କହୁଥିଲା ଭାଇନା କେତେ ଦେଇଦିଅନ୍ତି 450 ପ୍ରାୟ ଦେଇକି ଏଇଟା ଆଣିଛନ୍ତି ମାନେ ବହୁତ ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍ ଗା ଏଇଟା 450 ଟଙ୍କା ଦେଇକି ଆଣିଲୁ ଆଉ ଗୋଟେ ଆଣିଛି ଦେଖନ୍ତୁ କହିଥିଲି ସେଦିନ ଯାଇଥିଲି ମୋତେ ମାନେ ପସନ୍ଦ ଆସିଲାନି ସ୍ୟାଣ୍ଡେଲଟା ଏଇଟା ଭାଇନା ତାଙ୍କୁ ପସନ୍ଦ କରୁଛନ୍ତି ସ୍ୟାଣ୍ଡେଲଟା ମୁଁ ସିମ୍ପୁଲ ପିନ୍ଧେ ମୋତେ ମାନେ ଷ୍ଟୋନ୍ କି ହାଇ ହିଲ୍ ମୋତେ ପସନ୍ଦ ଆସିନି ଏପଟେ ମୁଁ ତ ଡେଙ୍ଗା ମୋତେ ଏଇଟା ଅଳ୍ପ ହିଲ୍ ଅଛି ଅଳ୍ପ ଅଳ୍ପ ହିଲ୍ ଅଳ୍ପ ହିଲ୍ ଅଛି ଆଉ ପୁରା ସିମ୍ପୁଲ ଡିଜାଇନ୍ ହେଇଛି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋତେ ତ ଭଲ ଲାଗୁଛି ଭଲ ଲାଗୁଥିଲେ ମୋତେ କମେଣ୍ଟ କରିକି କହିବେ ଆଉ ଏ ଡ୍ରେସ୍ଟା ବି କେମିତି ଲାଗୁଛି ମୋତେ କହିବେ ଏ ଡ୍ରେସ୍ଟା ଆଉ ଏଇଟା କେତେ ଦେବା ଏଇଟା କେତେ ନେଇଥିବେ ଆପଣମାନେ କୁହନ୍ତୁ ତ ଏଇଟା ହେଇଛି 375 ଟଙ୍କା ଏଇଟା 375 ଟଙ୍କା ଦେଖନ୍ତୁ ମୋର ସିମ୍ପୁଲ ଜୋତା ମୁଁ ବେଶୀ ଷ୍ଟାଇଲିଶ ପିନ୍ଧେନି ମୋର ସିମ୍ପୁଲ ମେକଅପ୍ ସବୁ ଜିନିଷ ସିମ୍ପୁଲ ମୋତେ ମାନେ ଷ୍ଟାଇଲିଶ ନୁହେଁ ସିମ୍ପୁଲ ହିଁ ଭଲ ଲାଗେ ଲିପଷ୍ଟିକ୍ ବହୁତ ହାଲକା ଲଗାଏ ବା ସେମିତି ଯଦି ପାଟି ଫାଟି ଥାଏ ଯଦି ମାନେ ଲଗାଏ ଡିପ୍ ଲଗାଏ ନହେଲେ ପୁରା ଲାଇଟ୍ ଆଉ ସେମିତି ମୋର ଏଇ ଏଇ ମେକଅପ୍ ସବୁବେଳେ ସେ ପାଉଡ଼ର ଆଉ ସିନ୍ଦୁର ଗୋଟେ ବହୁର ଯାହା ଦରକାର ସିନ୍ଦୁର ମେନ୍ ଆଉ ପାଉଡ଼ର ଟିକେ ବାସ୍ ଏତିକ ମୋର ଡେଲି ମେକଅପ୍
ଆଉ ଜଣେ ଗଲେ ହାଲକା ଟିକେ ଲିପଷ୍ଟିକ୍ ଆଇବ୍ରୋ ବା ସେଥିରେ ଆଉ କିଛି ମୁଁ ଜାଣିନି, ଆଉ କିଛି ଅଲଗା ଜିନିଷ ଅଧିକା ଲଗାଏନି, ଆଣିକି ରଖେ କିନ୍ତୁ ତାକୁ ୟୁଜ୍ କରିପାରେନି, ମୋ ପାଖରେ ସମୟ ନଥାଏ। ମୁଁ ଫଟାଫଟ ବାହାରିକି ଯୁଆଡ଼େ ଯାଏ, ଆମେ ହଠାତ୍ ପ୍ରୋଗ୍ରାମ୍ ହୁଏ ଆଉ ମାନେ ଫଟାଫଟ ବାହାରି ପଡ଼େ, 5 ମିନିଟ୍ ଭିତରେ ମୁଁ ବାହାରି ପଡ଼େ, ବାସ୍ ପଡ଼ ବା ସେତିକ। ଆଉ ମେକଅପ୍ ହେଲେ ବହୁତ ଟାଇମ୍ ଦରକାର, ସେମିତି ଏତେ ମେକଅପ୍ ହେଇପାରେନି, ମୋ ସମୟ ନଥାଏ। ଏମିତି ମୋର ଲାଇଫ୍ଟା, ଆପଣଙ୍କର ଲାଇଫ୍ କେମିତି ମୋତେ କହିବେ। ତାପରେ ଆଣିଛୁ ଖାଇବା ପାଇଁ କ'ଣ ଦେଖ, ଛତୁ ମସରୁମ ଆଣିଛୁ, ଏହାକୁ ରାତିରେ ତିଆରି ହେବ, ଏଇଟା ପୁରା କେ ଜି ଏସ୍ ଛତୁ, ଏଇଟା ରାତିରେ ତିଆରି ହେବ। କ'ଣ ତିଆରି ହେବ ଦେଖାଯାଉ, ଦିନରେ ତ ଇଞ୍ଚଡ଼ ତରକାରୀ କରା ହେଇଥିଲା, ଇଞ୍ଚଡ଼ କଷା ଅଛି, ଇଞ୍ଚଡ଼ ରସା ଅଛି, ତାପରେ ଛତୁ ଆସିଯାଇଛି, ଛତୁ କ'ଣ ହେବ, ତାପରେ ଏଇଟା ଶାଗ, ଶାଗ ବି ରାତିରେ ହେବ କି କେ ଜାଣି ପଖାଳ ଖାଇବେ କ'ଣ କେ ଜାଣି, ସେମାନେ କହୁଥିଲେ ପଖାଳ ଖାଇବେ, ବହୁତ ଗରମ ପଡ଼ୁଛି, ସେମାନେ ଗରମରେ ଆସୁଛନ୍ତି, ତାପରେ ଦେଖାଯାଉ କ'ଣ ଖାଉଛନ୍ତି ସେମାନେ, ତାଙ୍କ ଖାଇବା ଯାହା ଖୁଆଇବେ ସେଇ ଅନୁସାରେ ପ୍ରିପାରେସନ୍ କରାଯିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟେ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ରହୁଛି, ନମସ୍କାର।